କଥା କିସ୍ ବେଲେ ଭାଇନା ତମେ ଜାଣିଛ କି ନାଇଁ ବା ଆସନ୍ତା 25 ତାରିଖରେ ଆମ ମା ଆସୁଛନ୍ତି ବା। ମା ବୋଇଲେ ତମେ ସମାନ ଭାବରେ ଜାଣିଛ ଏକା ବା। ମା ବୋଇଲେ ଯାତ୍ରା ଉପରେ ଯାତ୍ରା, ଆଉ ସବୁଠାରୁ ଫେମସ ଯାତ୍ରା ହଉଛି ଆମ ଗଞ୍ଜାମର ତରାତାରିଣୀ ପାଖରେ ଥିବା ପୁରସ୍ତମ୍ପୁର ଦଣ୍ଡ ଯାତ୍ରା ବା। ରାଇଟ୍ କହିଲି ନା ଭାଇନା, ମାଡି ଚାଲ। अंध चक्षुदान पाई यथा अपुत्रिक पुत्र लभई यथा कुसुना धान गजा हुई